ଢେଙ୍କାନାଳ ଜିଲ୍ଲାର ଭୁବନ ଗାଁର ପ୍ରସିଦ୍ଧ ବଳଦ ଯାତ୍ରା ଗତ ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଥିବା ବଳଦ ଯାତ୍ରା ଆଜି ସକାଳେ ଶେଷ ହୋଇଛି। ଭୁବନର ବିଭିନ୍ନ ସାହିର ପ୍ରାୟ 35 ଗୋଟି ବଳଦ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଯାତ୍ରା ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା କେଉଁ କାଳରୁ ଏହି ଗାଁରେ ପ୍ରଚଳିତ ଏହି ବଳଦ ଯାତ୍ରା। ପୂର୍ବରୁ ଏହି ଯାତ୍ରାରେ ଗୋଟିଏ କି ଦୁଇଟି ବଳଦ ସାମିଲ ହୋଇଥିଲେ। ଏବେ ବିଭିନ୍ନ ସାହି ତରଫରୁ ପ୍ରାୟ 35 ଗୋଟି ବଳଦ ଯାତ୍ରାରେ ସାମିଲ ହେଉଛନ୍ତି। ବଳଦମାନଙ୍କୁ କୌଡ଼ିରେ ସୁସଜ୍ଜିତ କରି ଗାଁ ଦାଣ୍ଡରେ ବୁଲା ଯାଇଥାଏ। ଏହି ବଳଦ ଯାତ୍ରା ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ବଳଦ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 25 ବର୍ଷ ହେବ ରାବଣ ପୋଡ଼ିର ଆୟୋଜନ କରାଯାଉଛି। ଆଜ୍ଞା, ଏ ଆମର ପୂର୍ବପୁରୁଷ ମାନେ ଏ ବଳଦ ପିଠିରେ ମାଲପତ୍ର ନେଇ, ଯେତେବେଳେ ରାସ୍ତାଘାଟ କିଛି ନଥିଲା, ବଳଦ ପିଠିରେ ମାଲପତ୍ର ନେଇକି ପଶ୍ଚିମ ଓଡ଼ିଶାକୁ ଯାଇକି ବେପାର ବସ କରୁଥିଲେ, ଭାରତର ବି ବିଭିନ୍ନ ସ୍ଥାନକୁ ଯାଆନ୍ତି। ତେଣୁ ତାର କିମ୍ବଦନ୍ତୀ ରହିବା କଥା ସେଇ ବଳଦକୁ ଆମେ ବର୍ତ୍ତମାନ ପୂଜାପାଠ କରି ଆମର ସେଇ ଜିନିଷ ଆଉ ବଞ୍ଚେଇ ରଖିଛୁ। ବାସ୍ତବରେ ସେ ବଳଦ ଆଉ ବ୍ୟବସାୟର ସାମଗ୍ରୀ ହେଇନି, କିନ୍ତୁ ସେ ଏକ ସ୍ମାରକୀ ସଦୃଶ ଇତିହାସକୁ ମନେ ରଖିବା ପାଇଁ ଗୋଟେ ସେ ପାର୍ବଣକୁ ଆଜି ମଧ୍ୟ ଏସିଆ ମହାଦେଶର ସର୍ବବୃହତ ଗ୍ରାମର ଜଣେ ଗ୍ରାମବାସୀ ଭାବରେ ଗର୍ବର ସହିତ ମୁଁ କହିବି ଭୁବନ ଅଞ୍ଚଳବାସୀ ପାଳନ କରି ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଥୋରିଆ ଜାତିର ଲୋକମାନେ ଅତୀତରେ ବଳଦ ମାଧ୍ୟମରେ ବେପାର ବଣିଜ କରୁଥିଲେ, ବଳଦ ଦ୍ୱାରା ଜିନିଷପତ୍ର ନେବା ଆଣିବା କରୁଥିଲେ। ତେଣୁ ବଳଦକୁ ସମ୍ମାନ ଜଣାଇବା ପାଇଁ ଥୋରିଆ ଜାତିର ଲୋକେ ବଳଦ ଯାତ୍ରା ପରମ୍ପରା ଆରମ୍ଭ କରିଥିଲେ। ବଳଦ ଯାତ୍ରା ମୁଁ ଏଇଠି 5 ବର୍ଷ ହେଲାଣି ଦେଖୁଛି, ଆଉ ବହୁତ ଭଲ ଲାଗେ। ବଳଦ ମାନେ ସବୁ ସୁନ୍ଦର ଭାବରେ ସଜେଇଥାନ୍ତି, ସେମାନଙ୍କୁ କୋଡ଼ି ପର ଫୁଲ ବିଭିନ୍ନ ପ୍ରକାର ଦେଇ ତାଙ୍କ ସିଂହରେ 3 ପ୍ରକାରର ଏମିତି ଠିଆ କରିକି କରିଥାନ୍ତି, ବହୁତ ଭଲ ଲାଗେ। ଭୁବନ ବଳଦ ଯାତ୍ରା ସାଙ୍ଗକୁ ରାବଣ ପୋଡ଼ିର ମଜା ନେଉଛନ୍ତି ଲୋକେ। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଇଟିଭି ନ୍ୟୁଜ୍।